এই ଜାଗାଟା ଏତେ ସୁନ୍ଦର ହେଇଥିବ ବୋଲି କେବେ ବି ଭାବିନଥିଲୁ। ଆଉ ଏଠି ତ ଭିଡ଼ କଥା ଜମା କୁହନି। ଆଗରୁ ଶୁଣିଥିଲି ନୟାଗଡ଼ ଫତେଗଡ଼ ଠାରେ ଏକ ରାମ ମନ୍ଦିର ଅଛି। ଆଉ ଆଜି ନିଜେ ଦେଖିବାକୁ ହିଁ ବାହାରି ଗଲୁ। ତ ମାଲିକେ ସକାଳୁ ଉଠିବା ପରେ ଆମେ ଆସି ସିଧା ପହଞ୍ଚି ଯାଇଥିଲୁ ନୟାଗଡ଼ ଫତେଗଡ଼ ଠାରେ ଥିବା ରାମ ମନ୍ଦିର ଠାରେ, ଯୋଉଟାକି ଆମ ଘର ପାଖରୁ ପ୍ରାୟ 150 କିଲୋମିଟର୍ସ ହବ। ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ମନ୍ଦିର ପାଖରେ। ମନ୍ଦିର ପାଖରେ ପହଞ୍ଚିବା ପରେ ଦେଖିଲୁ ଯେ ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ ପାହାଡ଼ ଉପରେ ଅବସ୍ଥିତ। ସେଥିପାଇଁ ଆମେ ଡେରି ନ କରି ସିଧା ଉପର ଆଡ଼େ ଚାଲିଗଲୁ। ତ ଡେରି ନ କରି ଆମେ ବାହାରି ପଡ଼ିଲୁ ଉପରକୁ ଯିବା ପାଇଁ। ଭାଇ ତଳୁ ମନ୍ଦିରର ଭ୍ୟୁ ଏତେ ସୁନ୍ଦର ଥିଲା ଆଉ କୁହନ୍ତୁ। ଏଠାକୁ ବୁଲିବାକୁ ବହୁତ ଲୋକ ଆସନ୍ତି ପ୍ରତିଦିନ। ତ ଯେହେତୁ ଏଇଟା କାର୍ତ୍ତିକ ମାସ ଥିଲା, ସେଥିପାଇଁ ଭକ୍ତଙ୍କ ଭିଡ଼ ବି ଏଠାରେ ପ୍ରବଳ। ଭିଡ଼ ଭିତରେ ଡେରି ନ କରି ଆମେ ବାହାରି ପଡ଼ୁଥିଲୁ ଉପରକୁ ଯିବା ପାଇଁ। ଭାଇ ନିଜେ ନ ଆସିଲେ ବିଶ୍ୱାସ କରିବେନି, ଏଠାକାର ଭ୍ୟୁ ଯେତେବେଳେ ପାହାଡ଼ ଉପରେ ଚଢ଼ିବେ ତଳର ଭ୍ୟୁ କିଛି ଏମିତି। ଭାଇ ଏତେ ପିସଫୁଲ୍ ଆଉ କୁହନ୍ତୁନି। ଆମେ ଆସି ସିଧା ପହଞ୍ଚି ଯାଇଥିଲୁ ମନ୍ଦିରର ପ୍ରବେଶ ଦ୍ୱାରରେ। ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ଏଠି ଟିକେଟ୍ କରିବାକୁ ପଡ଼େ। ଟିକେଟ୍ ନେଇ ଆମେ ସିଧାସଳଖ ମନ୍ଦିର ଭିତରକୁ ପ୍ରବେଶ କଲୁ। ତ ଭାଇ ଏତେ ଖରା ଥିଲା ଆଉ କୁହନ୍ତୁନି। କି ମନ୍ଦିର ଭିତରେ ଏଣ୍ଟ୍ରି କରିବାର ଭ୍ୟୁ କିଛି ଏମିତି ଥିଲା। ଭାଇ ଏତେ ପିସଫୁଲ୍, ଏତେ ଶାନ୍ତି ସେ ଜାଗାକୁ। ମନ୍ଦିର ପରିକ୍ରମା ଭିତରେ ହନୁମାନଙ୍କର ବି ଏଠି ଗୋଟେ ମନ୍ଦିର ଅଛି, ଯାହା ଦେଖିବାକୁ ବି ଏଠି ଭକ୍ତମାନଙ୍କର ଭିଡ଼ ପଡ଼େ। ଯେହେତୁ କାର୍ତ୍ତିକ ମାସର ଶେଷ ସୋମବାର ଥିଲା, ଏଠି କିଛି ମୌସ ସଂକୀର୍ତ୍ତନ କରୁଥିଲେ। ଆମେ ସେମାନଙ୍କ ସହ ବି ଯୋଗ ଦେଉ। ସେତେବେଳକୁ 12ଟା ବି ବାଜି ଯାଇଥିଲା। ଆମକୁ ପ୍ରବଳ ଭୋକ ବି ହେଉଥିଲା। ତ ମନ୍ଦିର ପରିକ୍ରମା ଭିତରେ କେଉଁଠି ପ୍ରସାଦ ଅଛି ଆମେ ଖୋଜିଲୁ। ଆଉ ଏଠି ବହୁତ ଗୁଡ଼ିଏ ପୂଜା ସାମାନ ଦୋକାନ ଥିଲା। ତ କିଛି ସାମାନ ନେଇ ମଧ୍ୟ ଆମେ ସେଠାରୁ ଆସିଲୁ। ବାକି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।